ଦିନରେ ପ୍ରବଳ ତାତି, ସନ୍ଧ୍ୟାରେ କାଳବୈଶାଖୀର ତାଣ୍ଡବ। ଲକ୍ଷାଧିକ ଟଙ୍କାର କଦଳୀ ଚାଷ ନଷ୍ଟ, ଘରର ଛାତ ଉଡ଼ିଲା। କାଳବୈଶାଖୀର ତାଣ୍ଡବରେ କୋରାପୁଟ ଜିଲ୍ଲା ନାରାୟଣପାଟଣାରେ କେତେକ ସ୍ଥାନରେ ଘରଗୁଡ଼ିକର ଟିଣ ଛପର ଉଡ଼ିବା ସହ ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି। ଲକ୍ଷାଧିକ ଟଙ୍କାର କଦଳୀ ଚାଷ ଉଜୁଡ଼ି ଯାଇଛି। ଗତକାଲି ସନ୍ଧ୍ୟାରେ ହଠାତ୍ ପ୍ରବଳ ବେଗରେ ପବନ ବୋହିବା ଏବଂ ଘଡ଼ଘଡ଼ି ସହିତ ବର୍ଷା ହୋଇଥିଲା। ବିଦ୍ୟୁତ୍ ତାର ଉପରେ ଗଛ ଡାଳ ପଡ଼ିଯିବାରୁ ନାରାୟଣପାଟଣାରେ ପ୍ରାୟ 3 ଘଣ୍ଟା ଧରି ବିଦ୍ୟୁତ୍ ସରବରାହ ବନ୍ଦ ରହିଥିଲା। କାଳବୈଶାଖୀ ଯୋଗୁଁ ପ୍ରବଳ ଗରମରୁ ସାମାନ୍ୟ ଆଶ୍ୱସ୍ତି କିନ୍ତୁ ମିଳିଥିଲା।